ମୁଁ ତ 5 ବର୍ଷ ଲୋକସଭାରେ ଥିଲି ଏବଂ ଲୋକସଭାରେ 5ଟା ବଜେଟ୍ ମୁଁ ଦେଖିଛି ଏବଂ ବଜେଟ୍ ଆଲୋଚନା ସମୟରେ ମଧ୍ୟ ମୁଁ ଅଂଶଗ୍ରହଣ କରିଛି। ଗୋଟିଏ ପରେ ଗୋଟିଏ ବଜେଟ୍ କେନ୍ଦ୍ର ସରକାରଙ୍କର ପୂର୍ବ ବଜେଟ୍ ଅପେକ୍ଷା ସ୍ୱାଭାବିକ ଭାବରେ ଆହୁରି ଭଲ ହେଇଥାଏ। କିନ୍ତୁ ମୋତେ ଲାଗିଲା ଯେ ଇଏ ଯେଉଁ ବଜେଟ୍ ଉପସ୍ଥାପନା ହେଇଛି ଇଏ ବଜେଟ୍ଟା ଭାରତ ବର୍ଷର ଇତିହାସରେ ବୋଧେ ସର୍ବୋତ୍ତମ ବଜେଟ୍ ହେବ। ଏଥିପାଇଁ ହେବ ଯେ ଆୟକର ସୀମା ତଳ ଉପର ହେଇନାହିଁ, ଟିକସ କୌଣସି ଟିକସ ବଢ଼ି ନାହିଁ ଏବଂ ବିନା ରାଜସ୍ୱ ବୃଦ୍ଧିକୁ ଦୃଷ୍ଟି ଦେଇକରି ବିକାଶକୁ ଦୃଷ୍ଟି ଦିଆହେଇଛି। 2047 ମସିହା ବେଳକୁ କେମିତି ଦେଶ ଆତ୍ମନିର୍ଭର ହେବ, ସମୃଦ୍ଧ ହେବ, ବିକଶିତ ହେବ। ସେ କ୍ରମରେ ଭିତ୍ତିଭୂମି ପାଇଁ ରେଲୱେରେ ପର୍ଯ୍ୟାପ୍ତ ଧନରାଶିର ବ୍ୟବସ୍ଥା ହେଇଛି, ଓଡ଼ିଶାକୁ ମଧ୍ୟ ଆସିବ। ହାଇୱେ ସେକ୍ଟରରେ ମଧ୍ୟ 6ଟା ନୂଆ ନ୍ୟାସନାଲ ହାଇୱେ ଆମେ ପାଇବୁ ଏବଂ ପୁରୁଣା ହାଇୱେର ମଧ୍ୟ ଚଉଡ଼ାକରଣ ହେବ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଜନସଂଖ୍ୟା ବୃଦ୍ଧି ସାଙ୍ଗରେ ସାଙ୍ଗରେ ପରିବହନର ଯେଉଁ ସମସ୍ୟା ଅଛି ତାକୁ ଲାଘବ କରିବା ପାଇଁ ଜଳପଥକୁ ବ୍ୟବହାର ହେବାଟା ସାରା ପୃଥିବୀରେ ଆରମ୍ଭ ହେଲାଣି। ଭାରତ ବର୍ଷରେ ମଧ୍ୟ ଆରମ୍ଭ ହୋଇଥିଲା। ଏବେ 6ଟି ନୂଆ ଜଳପଥ ପାଇବୁ। ଆମେ ଜଳପଥ କ୍ଷେତ୍ରରେ ପରିବହନ କରିବା ପାଇଁ, ମୁଖ୍ୟତଃ ଖଣିଜ ପଦାର୍ଥ ପରିବହନ କରିବା ପାଇଁ ଓଡ଼ିଶା ଭାରତ ବର୍ଷର ଗୋଟିଏ ହବ୍ ହେବା ପାଇଁ ଯାଉଛି ଏବଂ କେବଳ ଭାରତ ବର୍ଷର ମ୍ୟାପ୍ରେ ନୁହଁ, ଇଏ ହବ୍ ହେଲେ ଓଡ଼ିଶା ପୃଥିବୀର ମ୍ୟାପ୍ରେ ପଳେଇ ଆସିବ ପରିବହନ ଦୃଷ୍ଟିରୁ। ତାର ସାଙ୍ଗରେ ସାଙ୍ଗରେ ଭିତ୍ତିଭୂମି ବୃଦ୍ଧି ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଏବଂ ମୂଳତଃ ସ୍କିଲ୍ ଡେଭଲପମେଣ୍ଟ ପାଇଁ, MSME ସେକ୍ଟରକୁ ଆଗକୁ ବଢ଼ିବା ପାଇଁ ବ୍ୟାପକ ଧନରାଶିର ବ୍ୟବହାର ହେଇଛି, ଯେଉଁଥିରେ ଓଡ଼ିଶା ଉପକୃତ ହେବ। ରୋଗୀ ଗୋଟେ ବଡ଼ ସମସ୍ୟା ଦେଇକରି ଗତି କରୁଛନ୍ତି। ଗୁଡ଼ିଏ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିକଶିତ କରିବା ପାଇଁ ଏବଂ ଯେଉଁଟା ସବୁ ବେଶୀ ପଇସା ଲାଗେ, କ୍ୟାନ୍ସର 7ଟା କ୍ୟାନ୍ସର ରୋଗୀମାନଙ୍କ ପାଇଁ ବ୍ୟବହାର ହେଉଥିବା ଔଷଧର ଦର ମଧ୍ୟ କମେଇ ଦିଆହେଇଛି। ଯେମିତି ସାଧାରଣ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଲେ ଇଏ କ୍ୟାନ୍ସରର ଔଷଧର ଦରରେ ଭାରାକ୍ରାନ୍ତ ହେବ ନାହିଁ। ଅନ୍ୟ ଗୁଡ଼ିଏ ରୋଗର ପାଇଁ ମଧ୍ୟ ଗୁଡ଼ିଏ ରିଲାକ୍ସେସନ୍ ଏ ବଜେଟ୍ରେ ଦିଆହେଇଛି। ମହିଳାମାନଙ୍କ ପାଇଁ ତାଙ୍କର ସଶସ୍ତ୍ରୀକରଣ ପାଇଁ ଏବଂ ସବୁ ଜିଲ୍ଲାରେ ବଡ଼ ବଡ଼ ମହିଳା ହୋଷ୍ଟେଲ ହେବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଇଏ ବଜେଟ୍ରେ ହେଇଛି। ତେଣୁ ମୋତେ ଲାଗୁଛି ଯେ ଇଏ ବଜେଟ୍ଟା ଓଡ଼ିଶାକୁ ବିକଶିତ କରିବା ପାଇଁ ୟାର ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆହେଇଛି। ଭାରତ ବର୍ଷକୁ 2047 ମସିହା ବେଳକୁ ବିକଶିତ ଭାରତ ନିର୍ମାଣ କରିବା ପାଇଁ ମୋତେ ଲାଗୁଛି ଏଇଟା କେବଳ ଗୋଟିଏ ସୋପାନ ନୁହଁ, ଏକାଧିକ ସୋପାନକୁ ଚଢ଼ିବାର ବ୍ୟବସ୍ଥା ଚଳିତ ବଜେଟ୍ରେ କରାଯାଇଅଛି।